ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଥିଲା ପଞ୍ଚକର ଦ୍ୱିତୀୟ ଦିନ। ତ ମୁଁ ବାହାରକୁ ଆସୁଥିଲି ମୁରୁଜ ପକାଇବା ପାଇଁ। ଇଏ ମୋ ରାସ୍ତାରେ ଛିଡ଼ା ହେଇଥିଲା। ପାଟି କରିବାରୁ ହଟିଗଲା। ତାପରେ ମୁଁ ଆସିକି ବାହାରେ ବସିକି ମୁରୁଜ ପକାଉଥିଲି। ଇଏ ମହାରାଣୀ ଆସିକି ମୋ କୋଳରେ ବସିଗଲେ। ଆଉ କିଛି ନ କରିଦେବାରୁ ମୁଁ ଏହାକୁ ନେଇକି ଘରକୁ ପଳେଇ ଯାଇଥିଲି। ତାପରେ ହେଇଯାଇଥିଲା ବ୍ରେକଫାଷ୍ଟ ଟାଇମ୍। ତ ମୁଁ ବନେଇଥିଲି ଖାଲି ନର୍ମାଲ୍ ମ୍ୟାଗି। ୟାକୁ ମ୍ୟାଗି ବାସ୍ନା ହେବାରୁ ଇଏ ଆସି ଜଗିକି ବସିଛି ଖାଇବା ପାଇଁ। ସେ ଜଗିକି ବସିଥିଲା ବୋଲି ମୁଁ ତାକୁ ଆଣିକି ଆଗେ ଦେଇଥିଲି। ଆମେ ଯାହା ବି ଖାଉ, ତାକୁ ଆଗେ ଦେଉ ଖାଇବା ପାଇଁ। ତାପରେ ଆମେ ସମସ୍ତେ ମ୍ୟାଗି ଖାଇଥିଲୁ। ୟାକୁ ଦେଖନ୍ତୁ, କେତେ ଷ୍ଟାଇଲ୍ ମାରିକି ଖାଉଛି। ଆଉ ଇଏ ଖାଇକି ଆସିକି ଏଠି ଗଡ଼ୁଛି ତଳେ। ତାପରେ ଆମେ ମା ଝିଅ ଟିକେ ମ୍ୟାଗି ଖାଇଥିଲୁ। ମୋ ଝିଅକୁ ଦେଖୁଛନ୍ତି, କେମିତି ଏନ୍ଜୟ କରି କରି ମ୍ୟାଗି ଖାଉଛି। ତାକୁ ମ୍ୟାଗି ଭାରି ଭଲ ଲାଗେ। ତାପରେ ମୁଁ ଭାବେ ତାକୁ ଦେବିନି, ଦେଖୁନାହାନ୍ତି, ସେ କେମିତି ହାତ ଠାରି କହୁଛି, "ମୋତେ ଆଉ ଟିକେ ଦେ, ଆଉ ଟିକେ ଦେ।" ତାକୁ ଯେଉଁ ଜିନିଷ ଭଲ ଲାଗିବ, ସେ ସେଇ ଜିନିଷ ଖାଇବା। ଖାଇସାରିଲା ପରେ ଭାରି ଖୁସି ହେବ। ଏଇ ଦେଖୁନାହାନ୍ତି ତା ଖୁସି। ତାପରେ ଆଜି ଯେହେତୁ ପଞ୍ଚକ ପାଇଁ ସାଧା ହେଇଥିଲା ଖାଇବାକୁ, ଭାତ, ଡାଲି, ଭଜା ଆଉ ଚୋଖା, ଟିକେ ଖଟା, ଖାଇକି ପୁରା ମନ ଶାନ୍ତି ହେଇଯାଇଥିଲା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।